ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ବହୁତ ଦିନ ପରେ ଭିଡ଼ିଓଟି ଆସିଛି। କିଛି ଅସୁବିଧା ଯୋଗୁଁ ଭିଡ଼ିଓ ଆସିପାରୁନାହିଁ, ସେଥିପାଇଁ କ୍ଷମା କରିବେ। ତ ଏତେ ପିଲା ଆଉ ଲୋକମାନଙ୍କୁ ଦେଖି ସମସ୍ତେ ଭାବୁଥିବେ ଯେ ଏଠି ଆଜି ଏତେ ଗହଳି କ'ଣ ପାଇଁ ହେଇଛି। କାହିଁକି ନା ଆଜି ମାଆଙ୍କର କୋଉଠି କ'ଣ ନଥିଲା, ତ ସେଥିପାଇଁ ଆମ ଗାଁକୁ ମା ଆସିଥିଲେ। ଏମିତି ବି ଲୋକମାନେ ମାଆଙ୍କୁ ଯାଆନ୍ତି ଡାକିବା ପାଇଁ। ଆମ ଗାଁକୁ ତ ମା ନିଜେ ଆସିଛନ୍ତି, ଆମେ କେମିତି ଛାଡ଼ିଥାନ୍ତେ? ତ ସେଥିପାଇଁ ଆଜି ଦିନଟା ଆମ ଗାଁରେ ମାଆଙ୍କୁ ରହିବାକୁ ଦେଲୁ। ମୁଁ ଏପଟେ ଏତିକି କହିବା ଭିତରେ ଏପଟେ ଧୂଳିଆ ଦଣ୍ଡ ଆରମ୍ଭ ହେଇଯାଇଥିଲା। ଯାହା କୁହ ଭାଇମାନେ, ଦଣ୍ଡ ନାଚ ଟାଇମଟାକୁ ମାନିବାକୁ ପଡ଼ିବ। ସାଙ୍ଗମାନେ ଯୁଆଡ଼େ ଥାଆନ୍ତୁ ନା କାହିଁକି, ଏଇ ଟାଇମରେ ସମସ୍ତେ ଏକାଠି ହେଇଥାନ୍ତି। ତାପରେ ଧୂଳିଆ ଦଣ୍ଡ ଦେଖୁ ଦେଖୁ ଗୌରଣୀ ଦେହରେ ମା ଆସିଯାଇଥିଲେ। କାହା ନଜର ଧୂଳିଆ ଦଣ୍ଡ ଉପରେ ଥିବ କି କ'ଣ, କିନ୍ତୁ ମୋ ସାଙ୍ଗମାନଙ୍କ ନଜର ପୁରା ଫୋକସ୍ କରି ବସିଛନ୍ତି ଏଇ ଛକା ଉପରେ। କ'ଣ କହିବି ଏମାନଙ୍କୁ, ସବୁ ଜାଗ ମୋର ରାଣ୍ଡୁଆ ଜାଗ। ଆରେ ଭାଇରେ, ଏଠି ମୋ ରାଣ୍ଡୁଆ ସାଙ୍ଗମାନଙ୍କୁ ଝିଅ ମିଳୁନି, ଏମାନେ ଏଠି ଗୋଟେ ଛୋଟ ପିଲାର ବାହାଘର କରେଇଦେଲେ। ତାପରେ ସେ ପିଲା ଗାଧେଇବାକୁ ମନା କରୁ କରୁ ତାକୁ ଗାଧେଇବାରୁ, ଓହ, ଏଡ଼ିକି ଟିକେ ସିନା ପିଲା, କିନ୍ତୁ ଛକ ଦୋହଲେଇ ଦେଲା ପୁରା, ସମସ୍ତଙ୍କୁ ପୁରା ଥଳେଇ ପକଉଛି। ଏପଟେ ସମସ୍ତେ ପିଲାକୁ ସମ୍ଭାଳିଲା ବେଳକୁ ସେପଟେ ଆମ ବଡ଼ ଭାଇ ବାହା ହେଇଗଲେଣି, ଆଉ ଗୁରୁଜନ ମାନଙ୍କୁ ନୂଆ ବୋହୂ ପିଲା ଦେଖାଇବା ପାଇଁ ସାହି ଭିତରକୁ ଚାଲିଗଲେ। ଭାଇ ତ ଆମର ପୁରା ଖୁସି, ଗୋଟେ ଭାଉଜ ଥାଉ ଥାଉ ଆଉ ଗୋଟେ ଭାଉଜ ମିଳିଗଲା। ଏତିକିରେ ଧୂଳିଆ ଦଣ୍ଡ ଶେଷ ହୋଇଯାଇଥିଲା, ଆଉ ଯିଏ ଯାହା ଦକ୍ଷିଣା ଦେବା କଥା ଆସି ଦେଇଥିଲେ। ଆଉ ଧୂଳିଆ ଦଣ୍ଡ ସରିଲା ପରେ ମା ତାଙ୍କ ଭୋଗୁତାଙ୍କ ସହିତ ପାଣି ଦଣ୍ଡ ଭାଙ୍ଗିବା ପାଇଁ ଚାଲିଗଲେ। ଭିଡ଼ିଓ ଦେଖିଲା ପରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିବ ଯେ କି ଏଇଟା କୋଉ ଗାଁ ଦଣ୍ଡନାଚ? ଭାଇ, ଏଇଟା ହେଉଛି ବାଣିଆ ଗାଁର ଦଣ୍ଡନାଚ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ।